ଏଏସ୍ଆଇର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଏହି ସିଂହ ମୂର୍ତ୍ତିକୁ ସ୍ଥାନାନ୍ତରିତ କରିବେ, ପୁରୀର ଯେଉଁ ଏଏସ୍ଆଇର ଶାଖା ରହିଛି ସେଠାକୁ ସ୍ଥାନାନ୍ତରିତ କରିବେ। କିନ୍ତୁ ତା ପୂର୍ବରୁ ଯିଏ ରହିଛନ୍ତି ଶ୍ରୀଜଗନ୍ନାଥ ଭକ୍ତ ପରିଷଦର ଆଭା ଯିଏ ରହିଛନ୍ତି ସୂର୍ଯ୍ୟରଥ, ସିଏ ସିଂହ ମୂର୍ତ୍ତି ଉପରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ରହୁଛି, ଏ ସିଂହ ମୂର୍ତ୍ତିକୁ ଏଠାରୁ ହଟା ନଯାଉ, ଏ ସିଂହ ମୂର୍ତ୍ତିକୁ ଏଠାରେ ହିଁ ରଖାଯାଉ, ସଂଗ୍ରହ କିଭଳି ଭାବରେ କରାଯାଉ ତାକୁ ମଧ୍ୟ ସେ ସିଧାସଳଖ ଦାବି କରୁଛନ୍ତି। ସିଂହ ମୂର୍ତ୍ତି ଉପରେ ବସିଛନ୍ତି ଏବଂ କହିପାରିବା ସିଂହଦ୍ୱାର ଥାନାର ଅଧିକାରୀ ତାଙ୍କୁ ବୁଝେଇବାରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ଆଉ କିଛି ସମୟ ପରେ ହିଁ ଏଏସ୍ଆଇର ଯେଉଁ ଟିମ୍ ରହିଛନ୍ତି ସେମାନେ ନେଇକିରି ଯିବେ, ସେଠାକୁ ନେଇକି ଯିବେ ଏବଂ ପୁରୀର ଯେଉଁ କାର୍ଯ୍ୟାଳୟ ରହିଛି, ଏଏସ୍ଆଇର ଯେଉଁ କାର୍ଯ୍ୟାଳୟ ରହିଛି ସେଠାକୁ ନେଇକି ଯିବା ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା। ଆଜ୍ଞା, ଆପଣ କାହିଁକି ରଖିଛନ୍ତି, କ'ଣ ପାଇଁ ବସିଛନ୍ତି? ମୁଁ ଏଠି ବସିଛି ଯେ ଆମର ଇଏ ହେଉଛି ଐତିହ୍ୟ, ଇଏ ହେଉଛି ପରମ୍ପରା, ଇଏ ହେଉଛି କଳା ସଂସ୍କୃତିର କଥା, ଇଏ ହେଉଛି ଏମାର ମଠର ଇତିହାସ, ୟାକୁ ଏଏସ୍ଆଇ ବାଲା କାହିଁକି ନେବେ? ୟାକୁ ତ ସଂରକ୍ଷଣ କରିବାକୁ ନେଉଛନ୍ତି। ସଂରକ୍ଷଣ କରିବା ଲୋକ ଆଜି ଖଣ୍ଡ ବିଖଣ୍ଡିତ ମୂର୍ତ୍ତି ତଳୁ କେମିତି ବାହାରିଲା? ଆପଣ ଜିପିଆର୍ଏସ୍ କାହିଁକି ନ କଲେ? ଆପଣ ଯଦି ଜିପିଆର୍ଏସ୍ କରିଥାନ୍ତେ ତାହେଲେ ନିଶ୍ଚୟ ଜାଣିପାରିଥାନ୍ତେ ଏଇ ଜିନିଷଟା ମାଟି ତଳେ। ବର୍ତ୍ତମାନ ରାଜ୍ୟ ସରକାର ଜିପିଆର୍ଏସ୍ କରିବା କେତେ ଆବଶ୍ୟକ ରହୁଛି? ଆମେ କହୁଛୁ ରାଜ୍ୟ ସରକାର ଏବଂ ଏଏସ୍ଆଇ ବା କେନ୍ଦ୍ର ସରକାର ଯେଉଁମାନେ ଏଥିରେ ସାମିଲ ଅଛନ୍ତି ତିନି ଜଣ ଏକ, ସମସ୍ତେ ମିଶିକିରି ଜିପିଆର୍ଏସ୍ ପ୍ରଥମେ କରନ୍ତୁ, ତାପରେ ଆଗାନ୍ତୁ। ଇଏ ତ ସଂରକ୍ଷଣ କରାଯିବାକୁ ନିଆଯାଉଛି, ଆକୁ ରଖାଯିବା ବ୍ୟାପକ ମାତ୍ରାରେ ସଂରକ୍ଷଣ ସଂରକ୍ଷଣ କରିବେ କାର୍ଯ୍ୟାଳୟରେ ସଂରକ୍ଷଣ ନା ଏଏସ୍ଆଇ କାର୍ଯ୍ୟାଳୟରେ ଜାଗା ନାହିଁ, ତାହେଲେ ଇଏ କୋଉଠି ରହିବ? ଏମ୍ଆର୍ ମୋର୍ଚ୍ଚାରେ ଯଥେଷ୍ଟ ଜାଗା ଅଛି। ସିଂହ ମୂର୍ତ୍ତି ଉପରେ ବସିଛନ୍ତି, କ'ଣ ଆପଣଙ୍କର ଦାବି ରହିବ? ଆମର ଦାବି ହେଉଛି ଏମ୍ଆର୍ ମୋର୍ଚ୍ଚ ଜିନିଷ ଏମ୍ଆର୍ ମୋର୍ଚ୍ଚରେ ହିଁ ରହୁ, ଏଠି ଯଥେଷ୍ଟ ଜାଗା ରହିଛି, ଅସୁରକ୍ଷିତ ଅଛି। ଅସୁରକ୍ଷିତ କିଏ କଲା? ଅସୁରକ୍ଷିତ ଏଏସ୍ଆଇ ବାଲା କଲେ, ରାଜ୍ୟ ସରକାର ବି କର୍ତ୍ତବ୍ୟ। ଯଦି ଜିପିଆର୍ଏସ୍ ହେଇଥାନ୍ତା ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା, ତାହେଲେ ଆଜି ଆମର ଯେତେବେଳେ ଐତିହ୍ୟ ଖଣ୍ଡ ବିଖଣ୍ଡ। ଆପଣଙ୍କର କ'ଣ ଡିମାଣ୍ଡ? କ'ଣ ଆମର ଡିମାଣ୍ଡ? ଆମର ଡିମାଣ୍ଡ ହେଉଛି ଆମର ଡିମାଣ୍ଡ ହେଉଛି ଜିପିଆର୍ଏସ୍ ଏଏସ୍ଆଇ ବାଲା କରିନଥିଲେ ଆଜି ଏଇ ଦଶା ଆମକୁ ଭୋଗିବାକୁ ପଡ଼ିଲା, ଆମ ଯୁଗ ଯୁଗର ଇତିହାସ ଆଜି ମାଟିରେ। ରାଜ୍ୟ ସରକାରଙ୍କ ମଧ୍ୟ ଅବହେଳା, ରାଜ୍ୟ ସରକାରଙ୍କ ଅବହେଳା, ରାଜ୍ୟ ସରକାରଙ୍କ ଅବହେଳା, ଆଜ୍ଞା ରାଜ୍ୟ ସରକାରଙ୍କ। ଆଜ୍ଞା, ଆପଣ ମାନଙ୍କୁ କହିଦଉଛି ଯାହା ମୋଗଲ ଶାସନ ରେ ହେଇନଥିଲା, ଯାହା ବ୍ରିଟିଶ ଶାସନ ରେ ହେଇନଥିଲା, ଆଜି ଗଣତନ୍ତ୍ର ଶାସନରେ 22 ବର୍ଷର ଗୋଟେ ସ୍ଥାୟୀ ସରକାର ଅମଳରେ କାହାକୁ ଖାତିରି ନ କରି ଆଜି ଆମର ଐତିହ୍ୟ ଧ୍ୱଂସ ହେବାକୁ। ନିଶ୍ଚିତ ଭାଇ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ବାବା ଯିଏ ରହିଛନ୍ତି ସିଏ ମଧ୍ୟ ସିଂହ ମୂର୍ତ୍ତି ଉପରେ ବସିଛନ୍ତି। ଆଜ୍ଞା, ଜିପିଆର୍ଏସ୍ ସବୁ ଜିପିଆର୍ଏସ୍ କରାଯାଉ, ସବୁ ଯିବେ ଏଣ୍ଟାୟାର ମନ୍ଦିର ଚାରିପଟ ଜିପିଆର୍ଏସ୍ କରାଯାଉ ଏବଂ ତାପରେ ଆପଣ ଆପଣଙ୍କର କାର୍ଯ୍ୟକ୍ରମ କରନ୍ତୁ। ଆମର ଆପଣ ପ୍ରତିକ୍ରିୟା ଶୁଣୁଥିଲେ କହିପାରିବେ ଜିପିଆର୍ଏସ୍ କରାଯାଉ, ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯାହା ରହିଛି ଯେଉଁଭଳି ଭାବରେ ଏଏସ୍ଆଇ ର ବିନା ପରମିଶନ ରେ ରାଜ୍ୟ ସରକାର ଜିପିଆର୍ଏସ୍ ନ କରିବାରୁ ଐତିହ୍ୟ କୀର୍ତ୍ତିରାଜି ଆଜି ଯେହେତୁ ବିପଦରେ ପଡିଛି, ସେଥିପାଇଁ ସବୁରି ମହଲରୁ ଦାବି ହେଉଛି ଜିପିଆର୍ଏସ୍ କରାଯାଉ। ଆମେ ଚାହିଁବୁ ଏଏସ୍ଆଇ ଟିମ୍ର ଅଧିକାରୀମାନେ ବର୍ତ୍ତମାନ ଏହାକୁ ସ୍ଥାନାନ୍ତରିତ କରିବାକୁ ଯାଉଛନ୍ତି ଏବଂ ଗାଡ଼ି ଆସି ମଧ୍ୟ ପହଞ୍ଚିଛି, ସିଂହଦ୍ୱାର ଥାନା ପୋଲିସ ମଧ୍ୟ ମୁତୟନ ରହିଛି ଏବଂ ଆମେ କହିପାରିବା ପୁରାପୁରି ଦୃଶ୍ୟ ଆମେ ଦେଖାଉଛୁ। ଏଏସ୍ଆଇର ଟିମ୍ ଆସିଛନ୍ତି, ଯେହେତୁ ସିଂହ ମୂର୍ତ୍ତିକୁ ସଂରକ୍ଷଣ କରି ରଖାଯିବ, ପୁରୀ ଏଏସ୍ଆଇର ଯେଉଁ ମୁଖ୍ୟ ଶାଖା ରହିଛି ପୁରୀର ସେଠାକୁ ନିଆଯିବ, ସଂରକ୍ଷଣ କରି ରଖାଯିବ, ସେଥିପାଇଁ ସବୁରି ମହଲରୁ ଦାବି ହେଉଛି ଜିପିଆର୍ଏସ୍ କରାଯିବ ଏବଂ ଏଏସ୍ଆଇର ଟିମ୍ ବର୍ତ୍ତମାନ ସିଂହ ମୂର୍ତ୍ତିକୁ ସୁରକ୍ଷିତ ଭାବରେ ନେଉଛନ୍ତି। ଚିନ୍ମୟୀ ବିଲକୁଲ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଲୋକ ଆଶୁତୋଷ ସାହୁ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଂହ ମୂର୍ତ୍ତି ଉପରେ ଜଣେ ଜଗନ୍ନାଥ ପ୍ରେମୀ ମଧ୍ୟ ବସିଛନ୍ତି ଏବଂ ଏଏସ୍ଆଇ ବର୍ତ୍ତମାନ ଏହାକୁ ରକ୍ଷଣାବେକ୍ଷଣ ପାଇଁ ନେବା ପାଇଁ ଯେତେବେଳେ ସବୁ ପ୍ରୟାସ ଆରମ୍ଭ କରିଛି ସେତେବେଳେ ସେ ଏହାକୁ ବିରୋଧ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେହେତୁ ଏମ୍ଆର୍ ମଠର ଇଏ ସିଂହ ତାହେଲେ ଏଇଠି ହିଁ ରଖାଯାଉ।